ଦେଖନ୍ତୁ ଏଥିରେ ଆଶ୍ଚର୍ଯ୍ୟ ହେବାର କିଛି ନାହିଁ। ଆମେ ଦେଖୁଛେ ଯେ ଆପଣଙ୍କର ଅନେକ ବର୍ଷ ଧରିକି ବିକେ ପାଣ୍ଡ୍ୟାନ ଅଣାନୁଷ୍ଠାନିକ ଭାବରେ ବିଜେପିର ରାଜନୀତିକୁ ଏକ ପ୍ରକାର ନିୟନ୍ତ୍ରଣ କରୁଥିଲେ ଏବଂ ଆପଣଙ୍କର ସରକାରକୁ ମଧ୍ୟ ସେ ନିୟନ୍ତ୍ରଣ କରୁଥିଲେ। ତ ତାଙ୍କର ଯେତେବେଳେ ସେ ଅଫିସର ଭାବରେ ଥାଇକିରି ଯେତେବେଳେ କ୍ରସିଂ ଦି ବାଉଣ୍ଡରୀ ଅଫ୍ ବ୍ୟୁରୋକ୍ରାଟିକ ଆକ୍ଟିଭିଟିଜ ଏବଂ କିଛି ପଲିଟିକାଲ ଆକ୍ଟିଭିଟି ଭଳି କାର୍ଯ୍ୟ କରୁଥିଲେ, ତାକୁ ବିରୋଧୀ ମାନେ ପ୍ରଶ୍ନ କରୁଥିଲେ ଏବଂ ସେଇ ଯୋଉ ପ୍ରଶ୍ନ ବା ଘେରରୁ ବାହାରିବା ପାଇଁ ସିଏ ନିଜର କାର୍ଯ୍ୟକଳାପକୁ ଟିକେ ଆଇନ ସମ୍ମତ କରିବା ପାଇଁ ବା କିଛି ତାକୁ ଲିଗାଲିଟି ଦେବା ପାଇଁ ସେ ପ୍ରଥମ ଆଇଏଏସ୍ ଚାକିରିରୁ ସେବାନିବୃତ ହେଲେ ଏବଂ ତାପରେ ଆଜି ସେ ଆନୁଷ୍ଠାନିକ ଭାବରେ ଆପଣଙ୍କର ବିଜେଡିରେ ଯୋଗ ଦେଇଛନ୍ତି। ପ୍ରାଥମିକ ସଦସ୍ୟ ଭାବରେ ସେ ତାର ସଦସ୍ୟତା ଗ୍ରହଣ କରିଛନ୍ତି। ତ ଏଥିରୁ ଯାହା ଜଣାପଡୁଛି ଯେ ଭିକେ ପାଣ୍ଡ୍ୟାନ ଯିଏ ଧୀରେ ଧୀରେ ସଫ୍ଟ ଲ୍ୟାଣ୍ଡିଂ କରୁଥିଲେ ବିଜେଡି ରାଜନୀତିରେ, ଆଜି କମ୍ପ୍ଲିଟ୍ ତାଙ୍କର ଲ୍ୟାଣ୍ଡିଂ ପ୍ରକ୍ରିୟା ଶେଷ ହୋଇଛି ଏବଂ ଆଗାମୀ ଦିନରେ ଆଜି ଯେତେବେଳେ ତାଙ୍କର କାର୍ଯ୍ୟକଳାପକୁ ଟିକେ ପଲିଟିକାଲ ଲିଗାଲିଟି ଆସିଯାଇଛି ବା ସେ ପଲିଟିକାଲ ପ୍ରୋପ୍ରାଇଟି ଦେବା ପାଇଁ ଚେଷ୍ଟା କରିଛନ୍ତି, ତ ଆଗାମୀ ଦିନରେ ସେ ବିଜେଡିରେ ବଡ ପଦବୀରେ ରହିକିରି ସମ୍ପୂର୍ଣ୍ଣ ଭାବରେ ଗୋଟେ ବିଜେଡିର ରାଜନୀତିକୁ ସେ ନିୟନ୍ତ୍ରଣ ନେବା ପାଇଁ ଗୋଟେ ତାଙ୍କର ରାସ୍ତା ତିଆରି କରିଛନ୍ତି। ତ ଆଗାମୀ ଦିନରେ ବିକେ ପାଣ୍ଡ୍ୟାନ ପୁରୀ ଅଧିକ ଭାବରେ ବିଜେଡି ରାଜନୀତିରେ ନିଜକୁ ସୁଦୃଢ଼ ଭାବରେ ଛିଡ଼ା କରିବେ ଏବଂ ବିଜେଡିର ବର୍ତ୍ତମାନ ଯୋଉ ନେତା ମନ୍ତ୍ରୀମାନେ ତାଙ୍କୁ ଆମେ ଦେଖୁଥିଲେ ପରୋକ୍ଷ ଭାବରେ ତାଙ୍କୁ ସମର୍ଥନ ଦଉଥିଲେ, ପ୍ରତ୍ୟକ୍ଷ ଭାବରେ ତାଙ୍କୁ ସମର୍ଥନ ଦେବା ପାଇଁ ତାଙ୍କ ପାଖରେ ଆଉ କିଛି ଅସୁବିଧା ହେବ ନାହିଁ। ତ ଆଜି ଆମେ କହିପାରିବା ଯେ ବିଜେଡିରେ ଆପଣଙ୍କର ତାଙ୍କୁ ଗୋଟେ ସୁଦୃଢ଼ ସ୍ଥାନରେ ବସିବା ପାଇଁ ବିଜେପି ତରଫରୁ ଆଜି ଆନୁଷ୍ଠାନିକ ପ୍ରୟାସ କରାଯାଇଛି ଏବଂ ସେ ପ୍ରାଥମିକ ସଦସ୍ୟ ଭାବରେ ତାଙ୍କର ଆଜି ସଦସ୍ୟତା ଗ୍ରହଣ କରୁଛନ୍ତି। ବିଲକୁଲ ଶ୍ରୀଯୁକ୍ତ ସାହୁ, ଆଜିଠାରୁ ଆରମ୍ଭ ହୋଇଗଲା ତାଙ୍କର ରାଜନୈତିକ କ୍ୟାରିୟର, କିନ୍ତୁ ଇଏ ଚର୍ଚ୍ଚା ହେଉଛି ଯେ ସିଏ ବର୍ତ୍ତମାନ ବିଜେଡି ପାଇଁ କଣ କାମ କରିବେ ଏବଂ ଆଗକୁ ତାଙ୍କୁ କେଉଁ ପଦ ମିଳିପାରେ, ଇଏ ବି ଗୋଟେ ବଡ ପ୍ରଶ୍ନ। ଦେଖନ୍ତୁ ବର୍ତ୍ତମାନ ନବୀନ ପଟ୍ଟନାୟକଙ୍କ ପରେ ଯଦି ସିଏ ବିଜେଡି ରାଜନୀତିକୁ ନିୟନ୍ତ୍ରଣ କରୁଥିଲେ, ସିଏ ରେସ୍ପନ୍ସିବିଲିଟି ମେ ହୋତେ ହୁଏ ଓଡ଼ିଶା କି ସେବା କିଆ ଥା ତ ରବି ଇ ବିଜୁ ଜନତା ଦଲ ମେ ଜୈନ କରନେ କା ବାଦ ଓଡ଼ିଶାବାସୀ କା କାମ ଯୋ ଡେଭଲପମେଣ୍ଟ କି ଯୋ ପ୍ରସ୍ପେକ୍ଟିଭ ହେ ନବୀନ ଜୀ କା ଉସକୋ ଆଗ ଆଗେ ଲେଙ୍ଗେ। ଅଫିସିଆଲି ଆଜ ଜଏନ ହୋ ଗିଆ ଔର ଅଭି ଓ ଶଙ୍ଖ ଭବନ ବି ଯା ରହା ହେ ଔର ଜଏନ ହୋ ଗିଆ। ଲଗାତାର ଆମ ସହିତ ଯୋଡ଼ି ରହିଛନ୍ତି ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଅକ୍ଷୟ ସାହୁ ରହିଛନ୍ତି। ଶ୍ରୀଯୁକ୍ତ ସାହୁ, ଯେଉଁ କଥା ଆଜି ଆମେ ଆଲୋଚନା କରୁଛୁ, ବିଜେଡି ପାଇଁ ସେ ବର୍ତ୍ତମାନ କ'ଣ କାମ କରିବେ ଏବଂ ତାଙ୍କୁ କେଉଁ ପଦ ମିଳିପାରେ, ଇଏ ଗୋଟେ ବଡ଼ ପ୍ରଶ୍ନ। ଦେଖନ୍ତୁ ପଦବୀ ସେମିତି କିଛି ମହତ୍ଵ ରଖୁ ନାହିଁ, ତ ପଦବୀରେ ନ ଥାଇକିରି ତ ସିଏ ଆପଣଙ୍କର ନେକ୍ସଟ ସିଟି ମିନିଷ୍ଟର। ତ ଆଜି ଯେତେବେଳେ ସେ ବିଜେଡିରେ ଜଏନ କରୁଛନ୍ତି, ଯୋଉ କଥା ଆମେ ବାରମ୍ବାର ରିପିଟ କରୁଛେ ଯେ ତାଙ୍କର କାର୍ଯ୍ୟ ସେଇଟା ହ୍ୱେଦର ଇଟ୍ ୱାଜ ଏଥିକାଲ ଅର୍ ଅନ୍ଏଥିକାଲ, ଯାହାକୁ ଆମେ ଔଚିତ୍ୟପୂର୍ଣ୍ଣ କହୁଛେ ଆଇନ ସମ୍ମତ କହୁଛେ, ଆଜିଠାରୁ ସେ ପୁରା ପଲିଟିସିଆନ ଭଳି ନିଜର ବିହେଭ କରିପାରିବେ, ତାଙ୍କର ମତ ରଖିପାରିବେ, ମନ୍ତବ୍ୟ ରଖିପାରିବେ, ସାମ୍ବାଦିକମାନଙ୍କ ଆଗରେ ଆସିକି ବିଜେଡି ତରଫରୁ ଉତ୍ତର ରଖିପାରିବେ, ବିଜେଡିର ମତ ରଖିପାରିବେ, ଯୋଉଟାକ ତାଙ୍କ ପାଇଁ ସେଇଟାକ ଲିମିଟେସନ ଥିଲା। ତ ଆଜିଠାରୁ ସେ ଖୋଲାଖୋଲି ଭାବରେ ରାଜନୀତି କରିପାରିବେ, ଯୋଉଟାକ ସେ ପରୋକ୍ଷରେ କରୁଥିଲେ। ତ ଆଜିଠୁ ରାସ୍ତା ସଫା ହୋଇଗଲା, ବିଲକୁଲ ଆଜିଠାରୁ ତାଙ୍କ ପାଇଁ ରାଜନୈତିକ ବ୍ୟକ୍ତି ଭାବରେ ଲୋକମାନଙ୍କ ସହିତ ମିଶିବା, ରାଜନୈତିକ ବ୍ୟକ୍ତି ଭାବରେ ବିଜେଡି ପାଇଁ କାର୍ଯ୍ୟ କରିବା, ରାଜନୈତିକ ବ୍ୟକ୍ତି ଭାବେ ବିଜେଡିର ଭ୍ୟୁ ପଏଣ୍ଟ ରଖିବା, ରାଜନୈତିକ ବ୍ୟକ୍ତି ଭାବେ ବିଜେଡିର କାର୍ଯ୍ୟକଳାପକୁ ଦିଶାନିର୍ଦ୍ଦେଶ କରିବା, ଆଜିଠାରୁ ତାଙ୍କ ପାଇଁ ଆଉ କୌଣସି ଅସୁବିଧା ହେବ ନାହିଁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।